ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୁଡ଼ୁମୁଡ଼ିଆ ବରା। ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଏହି ରେସିପିଟି ବହୁତ ଜମିବ। ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ନିଶ୍ଚୟ ଦେଖିବେ। ନା ଅଛି ବିରି ଭିଜେଇବାର ଝିଞ୍ଝଟ, ନା ଅଛି ଚାଉଳ ଭିଜେଇବାର ଝିଞ୍ଝଟ, ନା ସୁଜିରେ। ତ ଚାଲନ୍ତୁ ଏହି ରେସିପିଟି ବନେଇବା ବହୁତ କମ୍ ସମୟରେ, କେବଳ 5 ମିନିଟ୍ରେ। ବାହାରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ ରହିବ। ଦେଖିପାରୁଥିବେ, ମୁଁ ବରାଟିକୁ ଦେଖାଉଛି, କେତେ ସୁନ୍ଦର ହେଇଛି। ଖାଇବା ପାଇଁ ମଧ୍ୟ ଆହୁରି ଟେଷ୍ଟି ଲାଗିଥିଲା। ତ ଚାଲନ୍ତୁ ଏହି ରେସିପିଟି ବନେଇବା, କୁଡ଼ୁମୁଡ଼ିଆ ବରାର ରେସିପି, ବିନା ବିରି, ବିନା ଚାଉଳ, ବିନା ସୁଜିରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିନେବା। ତା ପୂର୍ବରୁ କହି ରଖେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ମୁଁ ହାଫ୍ କିନା ଦହି ନେଇଯାଇଛି, ଫ୍ରେଶ୍ ଦହିରେ ଆମେ ଦେବା 1 ଚାମଚ ଗୋଟା ଜିରା। ଆଉ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଜୁଆଣି ହାଫ୍ ଚାମଚ ଦେଇଛି। ଆଉ ଛେଚିକି ରଖିଥିବା କଞ୍ଚା ଲଙ୍କା ଦୁଇଟି ଆଉ ଅଦା ଅଳ୍ପ ଟିକେ ମୁଁ ଛେଚିକି ଏଥିରେ ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇ ସାରିଲା ପରେ, ଏଠି ସିଝେଇକି ରଖିଥିବା ଆଳୁ, ଗୋଟିଏ ବଡ଼ ସାଇଜ୍ର ଆଳୁ ମୁଁ ଏଠି ନେଇଯାଇଛି। ଏହାକୁ ଦେଖିପାରୁଥିବେ, ମୁଁ ଗ୍ରେଡ଼ରରେ ଗ୍ରେଡ଼ କରିକି ନେଇଯାଇଛି। ଆପଣ ଚାହିଁଲେ ହାତରେ ଚକଟିକି ମଧ୍ୟ ଦେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଯେଉଁଥିରେ ଆମେ ସବୁ ମସଲା ଦେଇଥିଲେ ଦହିରେ, ସେଇଥିରେ ହିଁ ଆମେ 2 କପ୍ ପାଖାପାଖି ଦେଇଦେବା ମଇଦା। ତ ମୁଁ ଏଠି ମଇଦାରେ ହିଁ ଏଇ ବରା ଗୁଡ଼ିକ ବନାଉଛି। ତ ମଇଦାଟି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ଗ୍ରେଡ଼ କରିକି ରଖିଥିଲେ ଆଳୁ, ସେୟାକୁ ଦେଇଦେବା। ଯଦି ଆପଣ ଅଧିକା କ୍ୱାଣ୍ଟିଟି ଆଳୁ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଆଳୁ ଦେଉଛି। ଯଦି ଆପଣ ଆଳୁ ଦେବା ପାଇଁ ଚାହୁଁନାହାନ୍ତି, ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଖାଲି ଏମିତି ମଇଦାରେ ହିଁ ଆପଣ ବନେଇ ପାରିବେ। ତ ଏବେ ଆମେ କ'ଣ କରିବା ନା, ହାତରେ ଅଳ୍ପ ଅଳ୍ପ ପାଣି ନେଇକି ଏହାର ଗୋଟେ ବଢ଼ିଆ ସେ ବ୍ୟାଟର୍ ବନେଇ ନେବା। ଆଉ ବଢ଼ିଆ ସେ 5 ମିନିଟ୍ ଆପଣ ଏହାକୁ ଫ୍ଲଫି କରିବେ, ଗୋଳେଇ ନେବେ ଭଲସେ। ତ ଏବେ ଆମେ କ'ଣ କରିବା ନା, ହାଫ୍ ଚାମଚରୁ କମ୍ ଖାଇବା ସୋଢ଼ା ମୁଁ ଏଥିରେ ଦେଇଦେଲି। ଦେଲା ପରେ ଆମେ କ'ଣ କରିବା, ଚାମଚରେ ଟିକେ ସେମ୍ ଡିରେକ୍ସନ୍ରେ ଆମେ ଅଳ୍ପ ଗୋଳେଇ ନେବା ଭଲସେ। ତ ଏବେ ଆମର ବ୍ୟାଟର୍ ଦେଖିପାରୁଥିବେ, ଏମିତି ହିଁ ଥିକନେସ୍ ରହିବା ଦରକାର। ଯଦି ବେଶୀ ପତଳା କରିଦେବେ, ତାହେଲେ ଆପଣଙ୍କର ବରା ଗୁଡ଼ିକ ଭଲସେ ବନିବନି। ମୁଁ ଯେମିତି ଦେଖାଉଛି ହାତରେ, ଏମିତି ହିଁ ବ୍ୟାଟର୍ ଆପଣ ବନେଇବେ। ତ ଚାଲନ୍ତୁ ଏଥିରେ ଆମେ ପକାଇବା ଏବେ ଅଳ୍ପ ଟିକେ ମୁଁ ଚିଲି ଫ୍ଲେକ୍ସ ଦେଉଛି, ଭଲ କଲର୍ ଆସିବ ତ ସେଥିପାଇଁ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, କୌଣସି ଦେବା ଦରକାର ନାହିଁ। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ଆପଣ ସ୍କିପ୍ କରିବେ। ତ ସବୁତକ ଆମେ କ'ଣ କରିବା ନା, ଟିକେ ଭଲସେ ଗୋଳେଇ ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖିପାରୁଥିବେ, ଗୋଟେ କଡ଼େଇରେ ତେଲଟି ଗରମ ହେଇଗଲା ପରେ, ଯେଉଁଥିରେ ହିଁ ଆପଣ ବନେଇବେ, ଗୋଟେ ଫ୍ଲାଟ୍ କଡ଼େଇ ନେବେ। ତ ତେଲଟି ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିସାରିବେ। ଗରମ କରିସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ଛୋଟ ଛୋଟ ବଡ଼ି ଆକାରର ତେଲରେ ଆମେ ଛାଡ଼ିବା। ତ ଏମିତି ହିଁ ଯେତିକି ଜାଗା ଅଛି, ସେଇ ହିସାବରେ ଛାଡ଼ିବେ। ଯଦି ଅଧିକା ଆପଣ ଏଥିରେ ଦେଇଦେବେ ନା, ଗୋଟିଏ ସହିତ ଆଉ ଗୋଟିଏ ବରାଟି ଯୋଡ଼ିଯିବ ଆଉ ଆପଣଙ୍କୁ ଓଲଟେଇବା ପାଇଁ ଅସୁବିଧା ହେବ, ବରା ଗୁଡ଼ିକ ଖରାପ ହେଇଯିବ। ତ ଏବେ ଆମେ କ'ଣ କରିବା, ସବୁତକ ଓଲଟେଇ ସାରିଲା ପରେ ଆଉ ଟିକେ କିଛି ସମୟ ଏହାକୁ ଫ୍ରାଏ କରି ନେବା ଏପଟ ସେପଟ ଓଲଟେଇକି। ତ ଏବେ ଦେଖିପାରୁଥିବେ, ଆମର ଫାଷ୍ଟ ବ୍ୟାଚ୍ର ସବୁତକ ବରା ଗୁଡ଼ିକ ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା, ଏହାକୁ ତେଲରୁ ଛାଣି ନେବା। ତ ଦେଖିପାରୁଥିବେ, ବରାର କଲର୍ ଗୁଡ଼ିକ କେତେ ସୁନ୍ଦର ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ହେଇଥିଲା। ତ ଏବେ ଆମେ କ'ଣ କରିବା ନା, ସବୁତକ ବରା ଗୁଡ଼ିକ ଆମେ ଛାଣି ସାରିଲା ପରେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିପାରୁଥିବେ, ଏବେ ଆମର କୁଡ଼ୁମୁଡ଼ିଆ ବରା ପୁରା ରେଡ଼ି ହେଇଗଲାଣି। ଆପଣ ନିଜ ମନ ପସନ୍ଦର ଚଟଣି ସହିତ ଏହାକୁ ଖାଇପାରିବେ। କେହି ଯଦି ବନ୍ଧୁ ଆସୁଛନ୍ତି, ଆପଣ ଝଟପଟ ଏହାକୁ ବନେଇକି ଦେଇପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।